ରତ୍ନଭଣ୍ଡାରର ଯେଉଁ ଏଏସ୍ଆଇର ଯାହା ସର୍ବେକ୍ଷଣ ଏବଂ ଯେଉଁ ରିପେୟାରିଂ କାମ ପାଇଁ ଯେଉଁ ପଦକ୍ଷେପ ନେବା କଥା ସେ ବାବଦରେ ବହୁତ ଶୀଘ୍ର ସେମାନେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ଛୋଟ ମୋଟ ଗୋଟିଏ ଅଧେ ଏସ୍ଓପିର କରେକ୍ସନ୍ ଥିଲା, ସେ କଥା ବି ସେ ବାବଦରେ ବି ସରକାର ଶୀଘ୍ର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବହୁତ ଶୀଘ୍ର ଏଏସ୍ଆଇ ତା'ର କାମ ଯେଉଁଟା ଆରମ୍ଭ କରିବା କଥା ସେଥିରେ ଖାଲି ଗୋଟିଏ ଜିନିଷ ଆମେ ଲକ୍ଷ୍ୟ ରଖୁଛୁ, ଯେହେତୁ ରିପେୟାରିଂ ସମୟରେ କାଳେ କିଛି ଅସୁବିଧା ହେବ ପ୍ରଭୁଙ୍କର ରୀତିନୀତିକୁ ଆଖି ଆଗରେ ରଖିକି ସେ କଥାଟାକୁ ଗୋଟେ ପ୍ରାଥମିକତା ଦେଇକି ସେବାୟତମାନଙ୍କ ସାଙ୍ଗରେ ସେ ବାବଦରେ ଆଲୋଚନା ବି ହୋଇଛି। ବହୁତ ଶୀଘ୍ର ସେ ବାବଦରେ ଆମେ କେବେ ଆରମ୍ଭ ହେବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ବହୁତ ଶୀଘ୍ର ହେଉଛି ଏବଂ ବହୁତ ଶୀଘ୍ର କାମ ବି ଆରମ୍ଭ ହେବ। ଗୋଟେ ପ୍ରାରମ୍ଭିକ ଯାଞ୍ଚ ତ ସରିଛି, କିନ୍ତୁ ପୁରାପୁରି ଭାବରେ ଯେଉଁଭଳି ଭାବରେ ଯାଞ୍ଚ ହେବା କଥା ଟିକିନିକି କରିକି ସବୁ କଥାର ଯାହା ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ବି ହୋଇଯାଇଛି କ'ଣ କ'ଣ କାମ ହେବ ବୋଲି ଏବଂ ଯେଉଁ ତା ପରବର୍ତ୍ତୀ ଯେଉଁ ଡିଟେଲ ଇନ୍ ଡିଟେଲ୍ସ ଯେଉଁଟା କାମ ଆରମ୍ଭ ହେବା କଥା ସେ କାମ ଆରମ୍ଭ ହେବାର ପ୍ରକ୍ରିୟା ବାକି ଅଛି, କାମ ଆରମ୍ଭ ବହୁତ ଶୀଘ୍ର ହେବ। ସେ ବାବଦରେ ବି ନିଷ୍ପତ୍ତି ନିଆଯାଉଛି। ଏବେ ଯେଉଁ ରିପେୟାରିଂ କାମଟା ତ ଆଗ ନିଶ୍ଚିତ ଭାବରେ ବାହାର ରତ୍ନଭଣ୍ଡାର ପଟୁ ଆରମ୍ଭ ହେବ, ତେଣୁକରି ତାପରେ ଭିତର ରତ୍ନଭଣ୍ଡାର ଗଲାବେଳକୁ ସେ ଲେଜର ସ୍କାନିଂ ହେବ କି ନ ହେବ ସେ ବାବଦରେ ଶୀଘ୍ର ଆମେ ନିଷ୍ପତ୍ତି ନେବୁ ତାରି ଭିତରେ ଏବଂ ନିଷ୍ପତ୍ତି ନେଲା ପରେ ସେ କଥା ଦେଖନ୍ତୁ। ଚାବିର ପ୍ରହେଳିକା ଗତ ସରକାର ସମୟରେ ବାବୁମାନେ ଆରମ୍ଭ କରିଥିଲେ, ସେଥିରେ ଜିଲ୍ଲାପାଳ ଦାୟୀ କି ସେଥିରେ କିଏ ଦାୟୀ, ସରକାର ଦାୟୀ, କେହି ଦାୟୀ, କିଏ ଦାୟୀ ସେଥିରେ ଏପର୍ଯ୍ୟନ୍ତ ଜଣାପଡ଼ିନି ଏବଂ ବହୁତ ଶୀଘ୍ର ସେ ବାବଦରେ ବି ଆମେ ତା'ର ପଦକ୍ଷେପ ନେବୁ ଯେ ଏ ଯେଉଁ ଚାବିର ପ୍ରହେଳିକା କରିକି ଭଗବାନଙ୍କ ରତ୍ନଭଣ୍ଡାର ନ ଖୋଲିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ସେ ସମସ୍ତଙ୍କ ବାବଦରେ ପୁରା ଖୁଲାସା ହେବ, ସେ ସମସ୍ତଙ୍କ ବାବଦରେ ପୁରାପୁରି ଏକ ସ୍ପଷ୍ଟତା ଆସିବ ଏବଂ ଯେଉଁମାନେ ସେଥିରେ ଏଭଳି ଚଞ୍ଚକତା କରିଛନ୍ତି ବୋଲି ଜଣାପଡ଼ିବ ସେମାନେ ସେମାନଙ୍କ ଉପରେ ଦଣ୍ଡବିଧାନ ବି କରାଯିବ। ସେଟା ଭୁଲ କଥା, ସେଇଟା ସେ କଥା ଯିଏ ବି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବ ସେ ଭିତରକୁ ସିଏ ବି ଦେଖିବ କେତେ ପରସ୍ତ ସିଲ୍ ହେଇଛି, କେତେ କ'ଣ ହେଇଛି, କୋଉଭଳି ଭାବରେ ନା ନା ପୂର୍ବରୁ ଦେଖନ୍ତୁ ପୂର୍ବ କଥା ତ ସେ କଥା ଥିଲା, ସ୍ପଷ୍ଟ ଥିଲା, ଯେଉଁ ତିନୋଟି ତାଲା ପଡ଼ିଥିଲା ସେଥିରେ ଯୋଡ଼ିଏ ତାଲାରେ ସିଲ୍ ନଥିଲା, ଏ କଥା ସ୍ପଷ୍ଟ ଭାବରେ ମୁଖ୍ୟ ପ୍ରଶାସକ ଏବଂ ଯେଉଁ ହାଇଲେବୁଲ କମିଟିର ଚେୟାରପର୍ସନ ଦୁଇଜଣ ଯାକ କହିସାରିଛନ୍ତି ଗଣମାଧ୍ୟମକୁ, ତେଣୁ ମୋତେ ଦୋହରାଇବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁଭଳି ଭାବରେ ରତ୍ନଭଣ୍ଡାର ରହିବାର ଆବଶ୍ୟକତା ଥିଲା ସେଭଳି ଭାବରେ ଯଦି ମୋ କହିବା କଥା ଏ ପୁରାପୁରି ଭାବରେ ପ୍ରଭୁଙ୍କର ଇଚ୍ଛାରେ ଆଜି ରତ୍ନଭଣ୍ଡାର ଖୋଲାହୋଇଛି। ପ୍ରଭୁ ଚାହିଁଥିଲେ ଆଗରୁ ବି ଖୋଲାଯାଇପାରିଥାନ୍ତା, ପ୍ରଭୁଙ୍କର ଇଚ୍ଛାରେ ଖୋଲାଯାଇଛି, କିନ୍ତୁ ଜଗନ୍ନାଥ ସଂସ୍କୃତିକୁ ନେଇକି ଯେଉଁମାନେ ଚଞ୍ଚକତା କରିଛନ୍ତି ଏବଂ ଓଡ଼ିଆ ଲୋକଙ୍କୁ ମିଛ କହିଛନ୍ତି ଯେ ଚାବି କୁଆଡ଼େ ଗଲା, କ'ଣ ଗଲା, ଚାବି ଡୁପ୍ଲିକେଟ୍ ଚାବି, ଗୋଟିଏ ଚାବି ଦେଖିକି ଯେଉଁ ରାଜନୈତିକ ଡ୍ରାମା କରୁଥିଲେ ସେମାନେ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ଏ ଚଞ୍ଚକତାରେ ସେମାନେ ନିଶ୍ଚୟ ଆଗାମୀ ଦିନରେ ଅସୁବିଧାର ସାମ୍ନା କରିବେ। ଦେଖନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଗୋଟିଏ ଗୋଟିଏ କଥା ଉଠାଉଛନ୍ତି, ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି ସେତେବେଳେ ଛତ୍ରଭଙ୍ଗ ଦେଇକି ବିଧାନସଭାରୁ ଅନୁପସ୍ଥିତ ରହୁଛନ୍ତି, ତେଣୁକରି ସେ ଯାହା କହିଲେ ବି ସେ କଥାର ଉତ୍ତର ଆମ ପାଖରେ ଅଛି। ଆମେ ଲୋକଙ୍କ ପାଇଁ ଏ ସରକାର, ଲୋକଙ୍କ ସେବା କରିବାକୁ, ଓଡ଼ିଶାର ସେବା କରିବାକୁ ଏ ସରକାର ତିଆରି ହୋଇଛି, ଆମେ ଆମ ରାସ୍ତାରେ ଠିକ୍ ଅଛୁ, ତେଣୁକରି ଆମକୁ ଯେତେ ଯିଏ ପଛରୁ ଗୋଡ଼ ଟାଣିବାକୁ ଚେଷ୍ଟା କଲେ ବି ସେଥିରେ ସଫଳ ହେବେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।